ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ପବିତ୍ର ବୋଲି ମାନାଯାଏ ଏବଂ ଏହାର ଅନେକ ଔଷଧୀୟ ଗୁଣ ମଧ୍ୟ ରହିଛି। ତୁଳସୀ ଗଛର ପତ୍ରଠୁ ନେଇ ଜଟା ଯାଏଁ ସବୁଥିରେ ଭରି ରହିଛି ପବିତ୍ରତା। ଠିକ୍ ସେହିପରି ତୁଳସୀ ମାଳା ଧାରଣରେ ରହିଛି ଅନେକ ଲାଭ। ଧାର୍ମିକ, ଆଧ୍ୟାତ୍ମିକ ଏବଂ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଏହା ଅତି ଶୁଭ ଫଳ ପ୍ରଦାନ କରିଥାଏ। ତୁଳସୀ ବିଷ୍ଣୁଙ୍କ ଅତି ପ୍ରିୟ ହୋଇଥିବାରୁ ତୁଳସୀ ମାଳ ଲଗାଇବା ଦ୍ୱାରା ବିଷ୍ଣୁ କୃପା ଲାଭ ହୋଇଥିବା ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ଏହି ମାଳା ନକାରାତ୍ମକ ଶକ୍ତିକୁ ପ୍ରବେଶ କରାଇ ଦିଏ ନାହିଁ। ହେଲେ ଏମିତି କିଛି ସ୍ଥାନ ରହିଛି, ଯେଉଁଠିକୁ ତୁଳସୀ ଧାରଣ କରିଗଲେ ଅତ୍ୟନ୍ତ କ୍ଷତି ଘଟିଥାଏ। ତେବେ ଆସନ୍ତୁ ଜାଣିବା କେଉଁ ସ୍ଥାନ ଏବଂ କେଉଁ କାମ ପାଇଁ ତୁଳସୀ ଧାରଣ ବାରଣ ରହିଛି। ତୁଳସୀ ମାଳ ଧାରଣ କରି ଶ୍ମଶାନକୁ ବା ଅନ୍ତିମ ସଂସ୍କାର କିମ୍ବା କାହାର ଶେଷ ଦର୍ଶନ ପାଇଁ ଯିବା ହାନିକାରକ ହୋଇଥାଏ। ଏହି ସ୍ଥାନରେ ନକାରାତ୍ମକ ଶକ୍ତିର ବାସ ହୋଇଥିବାରୁ ତୁଳସୀର ଉର୍ଜା ବାଧିତ ହୁଏ ଏବଂ ଅଶୁଦ୍ଧ ହୋଇଥାଏ। ମାଂସ ଖାଇବା ବେଳେ ବା ମଦ୍ୟପାନ କରିବା ସମୟରେ ଶରୀରରେ ତୁଳସୀ ମାଳା ଥିଲେ ଏହା ବ୍ୟକ୍ତିଙ୍କ ଜୀବନରେ ଅନେକ ବାଧା ବିଘ୍ନର କାରଣ ହୋଇଥାଏ। ତୁଳସୀ ବିଷ୍ଣୁଙ୍କ ପ୍ରିୟ ହୋଇଥିବାରୁ ମାଂସାହାର ଏବଂ ମଦିରାଳୟକୁ ତୁଳସୀ ପିନ୍ଧିଗଲେ ମହାଲକ୍ଷ୍ମୀ କ୍ରୋଧିତ ହୋଇଥାନ୍ତି ବୋଲି ଶାସ୍ତ୍ରରେ ଲେଖା ଅଛି। କଂସେଇ ଖାନାକୁ ଯିବାବେଳେ ମଧ୍ୟ ତୁଳସୀ ମାଳା ଧାରଣ ବର୍ଜନୀୟ ହୋଇଥାଏ, କାରଣ ତୁଳସୀ ଶାନ୍ତି ଏବଂ ଅହିଂସାର ପ୍ରତୀକ। ଏହିସବୁ ସ୍ଥାନରେ ହିଂସା ଓ କଳିର ବାସ ହୋଇଥାଏ, ସେଥିପାଇଁ ଏଠାକୁ ତୁଳସୀ ଧାରଣକୁ ବାରଣ କରାଯାଇଛି। ଶୌଚାଦି କର୍ମ କାଳରେ ମଧ୍ୟ ତୁଳସୀ ମାଳା ଧାରଣକୁ ବାରଣ କରାଯାଇଛି। ଏହା ମାଳର ପବିତ୍ରତା ନଷ୍ଟ କରିଥିବା କୁହାଯାଏ। ତେବେ ଆପଣ ଯଦି ତୁଳସୀ ମାଳାର ବ୍ୟବହାର କରୁଛନ୍ତି ବା ଧାରଣ କରୁଛନ୍ତି, ତାହେଲେ ଏହିସବୁ ପ୍ରତି ଧ୍ୟାନ ଦେଇ ଧାରଣ କରିବା ଉଚିତ।